दिनकु दिन नीतिदिनिया जिनिसर दरदाम बढ़ी चली। आलु समस्त घरर मुख्य परिबा हेले कटक्रे घोर अभाव देखा देछि, जहाँ कोनी ग्राहक व्यवसायी मध्यरे चिंता बढ़ी। आज कटक्र मुख्य बजार छत्र बजार रे मध्य आलु संकट देखा देछि एवं अधिक टंकारे मध्य बिक्री होउछि। ग्राहक व्यवसायी भितर मध्य चिंता बढ़िलानी। आलु जेहेतु बजार मध्य कम रहउछि, कटक्र मुख्य बजार छत्र बजार रे मध्य आलु संकट देखा देछि एवं एहाकु नेकि व्यवसायी मध्य चिंतार रहिछन्ति। जो माने ग्राहक रहिछन्ति सेमाने मध्य चिंतार रहिछन्ति, काहेकि ना घरे घरे गोटे मुख्य परिबा साजिथाय आलु, किछि नथिले आलु रे ही से रोसे करि कि खाइथान्ति लोक माने। किंतु एबे दरदाम जेहेतु बढ़ी चालिछि, सेही परिमाण रे आलुर दाम मध्य बढ़ी चालिछि। आलु एबे मार्केट रे जेतेबेले जाउछन्ति एबे 30 टंका रे मध्य रहुछि, जहाँ दाम आमे कहुतिल कोलकाता रे जदि सेतिकि टंका रहुछि ताले अन्य स्थान गुड़ी करे ता निश्चित भाव रे एहा दरदाम बढ़ुछि। किंतु जहाँ को नेकि एबे ग्राहक मध्य असंतोष प्रकाश करुछन्ति आलुर दर बढ़िबा कारणरु चिंता प्रकट करिछन्ति। विभिन्न बजार रे जदि आपण देखिबे ताले आलु निश्चित भाव रे दर बढ़िछि एवं जेतिकि घरकु आणिबा कथा गोटे ग्राहकटिए कम आलु घरकु आणुछि, तेणु ये दरदाम वृद्धि को नेकि वर्तमान समय रे समस्ते चिंतार रहिछन्ति। केवल आलु कथा नुहे, अनेक पनीपरिबा र दर मध्य चढ़ा दर रहिछि, आकाश छुआ दर रहिछि। तेणु ये पनीपरिबा भितरे जेहेतु आलु गोटे मुख्य परिबा रहिथाय, एबे आलुर दर मध्य बढ़िबार लागिछि। तेणु कटक्रे मध्य सही चित्र देखिबाक मिलिछि जे केउठी व्यवसायी जुमान रहिछन्ति तांका पाखरे मध्य आलु कम रहुछि किंतु दर मध्य अधिक रहुछि। अधिक आलोचना करिबा आम सहित जोड़ी होउछन्ति संदीप महांति कटक्रु रिपोर्टर। संदीप आपण वर्तमान केउठी अछन्ति, जोठी मार्केट रे अछन्ति सेठारे आलु दर वर्तमान केमती रहिछि एवं ग्राहक व्यवसायी तांकर कोन प्रतिक्रिया मिलि परुछि? ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ବର୍ତ୍ତମାନ ଅଛି କଟକର ସର୍ବପୁରାତନ ତଥା ରାଜ୍ୟର ସବୁଠୁ ବଡ଼ ପରିବା ମଣ୍ଡି ଛତ୍ର ବଜାରରେ। ମୁଁ ସେ ଦୃଶ୍ୟ ଦେଖେଇବି, ଆଳୁର ବର୍ତ୍ତମାନ ସଙ୍କଟ ଖାଲି କଟକ ନୁହଁ, ସାରା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିବେ ଯେଉଁଠିକି ଦୈନିକ 20-30 ଟ୍ରକ୍ ନୁହଁ ଆଳୁ ଆସେ ଛତ୍ର ବଜାରକୁ, ସେଠି ବର୍ତ୍ତମାନ ଗୋଟିଏରୁ ଯୋଡ଼ିଏ ଟ୍ରକ୍ରେ ବର୍ତ୍ତମାନ ଆଳୁ ଆସୁଛି। ଏହାର ମୁଖ୍ୟ କାରଣ ହେଉଛି ଯେ କି ବର୍ତ୍ତମାନ ଯେଉଁ ୱେଷ୍ଟବେଙ୍ଗଲ ଯେଉଁ ସରକାର ଅଛନ୍ତି ସିଏ ବର୍ତ୍ତମାନ ବର୍ଡ଼ରରେ ଆଳୁ ଗାଡ଼ିକୁ ଛାଡ଼ୁନାହାନ୍ତି, କାରଣ ମାନେ ଯେହେତୁ ସେଥିପାଇଁ ବର୍ତ୍ତମାନ କେଜି ହିସାବରେ ପ୍ରାୟ 50 ଟଙ୍କା ଭିତରେ ବର୍ତ୍ତମାନ ଆଳୁ ବିକ୍ରି ହେଉଛି। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ, ମାନେ ଲୋକମାନେ ବର୍ତ୍ତମାନ ଆଳୁ ନେବାକୁ ଏକ ପ୍ରକାର ମାନେ ବାଡ଼ିଆ ପିଟା ହେଉଛନ୍ତି। କିନ୍ତୁ ମୁଁ ଯାହା ବର୍ତ୍ତମାନ କହିବାକୁ ଚାହୁଁଛି କି ଯେ କି ଆପଣ ସେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଆପଣ ଦେଖିବେ ବର୍ତ୍ତମାନ ଗାଡ଼ିରୁ ନୁହଁ ଆଳୁକୁ ବର୍ତ୍ତମାନ ଖାଲି କରାଯାଉଛି। ମୋ ସାଙ୍ଗରେ କିଛି ପ୍ରତିକ୍ରିୟା ନେବା, ମୋ ସାଙ୍ଗରେ ଅଛନ୍ତି କିଛି ବେପାରୀ ଭାଇ, ଭାଇ କ'ଣ ପାଇଁ ଏଇ ଆଳୁ ସଙ୍କଟ ହେଲା ଏବଂ ଏଭଳି ଅବସ୍ଥା କ'ଣ ପାଇଁ? ସେପଟେ ବର୍ଡ଼ର ଛାଡ଼ୁନି, ବର୍ଡ଼ର ପୁରା ବନ୍ଦ ହୋଇଯାଇଛି, ଏପଟେ ଟୋଟାଲ ଆଳୁ ନାହିଁ, ଆଉ ଓଡ଼ିଶାରେ ତ ଆଳୁ ଚାଷ ନାହିଁ, ଆସିବ କେଉଁଠୁ? କେତେ ଦିନ ହେଲା ମାନେ 4-5 ଦିନ ହେଲାଣି। ବର୍ତ୍ତମାନ କେତେ ମାନେ ମାଲ ଆସୁଛି ଛତ୍ର ବଜାର? ଟୋଟାଲ ଗୋଟେ ଗାଡ଼ି ଆସିଥିଲା, ଗୋଟେ ଗାଡ଼ି ସବୁ ଭାଗ ବଣ୍ଡାର, 1000 ବେପାର କେଉଁଠୁ ଆସିବ? ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ଆଳୁ କିଲୋ ମାନେ ଖୁଚୁରା କେତେ ବିକ୍ରି ହେଉଛି? 40-50 ଟଙ୍କା ବିକ୍ରି ହେଉଛି, ମାଲ ତଥାପି ନାହିଁ। ଆପଣ ଶୁଣିଥିଲେ 40-50 ଟଙ୍କା ଦରରେ ବର୍ତ୍ତମାନ ଆଳୁ ବିକ୍ରି ହେଉଛି, କାରଣ ଆଳୁ ଆପଣ ଦେଖିବେନି ସମସ୍ତଙ୍କ ଘରେ ଆଳୁ ସବୁଦିନ ଲୋକମାନେ ଖାଇଥାନ୍ତି, କିନ୍ତୁ ଏଇ ଯେଉଁ ଆଳୁ ସଙ୍କଟ ଦେଖାଯାଇଛି ତାହା ଏକ ଘୋର ସଙ୍କଟ ବୋଲି ବେପାରୀମାନେ କହୁଛନ୍ତି। ଆପଣ ଦେଖିବେ ଯେଉଁଠି 1000-1000 କିଲୋ ମାନେ ଆଳୁ ଆସେ କଟକକୁ, ସେଠି ମାତ୍ର ଗୋଟିଏ ଟ୍ରକ୍। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବେପାରୀ ଚିନ୍ତାରେ, ଖାଉଟିମାନେ ଚିନ୍ତାରେ, ଆଉ ଯେଉଁମାନେ ସବୁ ବର୍ଡ଼ରରେ ବର୍ତ୍ତମାନ ଗାଡ଼ି ଅଟକି ରହିଛି ସେ ଆଳୁ ବର୍ତ୍ତମାନ ଖରାପ ହେବ ସେମାନେ ବି ଚିନ୍ତାରେ। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ କରିଦେବା, ଯଦି ସରକାର ଆଗକୁ ୟା ଉପରେ କିଛି ଧ୍ୟାନ ନ ଦିଅନ୍ତି ତେବେ ଆଗକୁ ବିଜୟଲକ୍ଷ୍ମୀ ସ୍ଥିତି ଆହୁରି ଅଧିକ ଭୟଙ୍କର ହେବ। ଆଉ ଏବେଠାରୁ ହିଁ ଆଳୁ ସଙ୍କଟ ଦେଖାଦେଲାଣି ଏବଂ ଯେହେତୁ ପଶ୍ଚିମବଙ୍ଗ ବର୍ଡ଼ରରୁ ଆଉ ଗାଡ଼ି ଛଡ଼ାଯାଉ ନାହିଁ, ଆଳୁ ଗାଡ଼ିକୁ ମଧ୍ୟ ଛଡ଼ାଯାଉ ନାହିଁ, ତେଣୁ ଏପଟେ ମଧ୍ୟ ଯେତିକି ଆସିବା କଥା ସେତିକି ମାତ୍ରାରେ ଆସୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ସନ୍ଦୀପ ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।